श्रीमंदिर प्रकल्प रे जोगदेवाक श्रीमंदिर प्रशासन पक्षर निमंत्रण पत्र धरी दैतापति पहुंचले खोर्धा दधिमाछ गाड़िया दारू क्षेत्र सेठारे संकीर्तन दल घंट घंटा ढोल शंख हुळहुळी बजाई एक भक्तिमय परिवेश रे निमंत्रण पाई जाइथिबा स्वतंत्र प्रतिनिधि दल को पाछुटी नेथिले। दारू क्षेत्र ट्रस्टी मुख्य मानस रंजन पटनायक निमंत्रण ग्रहण करथिले। श्रीमंदिर पक्षर दैतापति जगन्नाथ दास महापात्र विभू प्रसाद महापात्र टीम रे आसीथिले। प्रशासन पक्षर खोर्धा वीडियो उपस्थित थिले। दधिमाछ गाड़िया ग्रामवासी निमंत्रण पाई खुशी व्यक्त करथिले। ତାଙ୍କର ଏହି ପରିକଳ୍ପ ପ୍ରକଳ୍ପରେ ଆମ ନିମନ୍ତ୍ରଣ କରିବାକୁ ଏଇ ବର୍ଷ ଆମର 96 ମସିହା ଆମେ ମଧ୍ୟ ଆସିଥିଲୁ, ଦାରୁ ନେଇକି ଯାଇଛୁ, ଏଠୁ ରାମକୃଷ୍ଣପୁର ଯାଇଥିଲୁ, ଏଠି ଆସି ଆସିଥିଲୁ। ପରିବେଶ ବହୁତ ମାନେ ଯାହା ଥିଲା ବହୁତ ପରିବର୍ତ୍ତନ ଦେଖୁଛି, ଆମ ମନେ ଖୁସି ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କ ଆସନ୍ତା ଯେଉଁ ପ୍ରକଳ୍ପ କାର୍ଯ୍ୟ ହେଉଛି January 17 ଏଥିପାଇଁ ଦଧିମାଛ ଗାଡ଼ିଆ ଠାକୁରଙ୍କୁ ନିମନ୍ତ୍ରଣ ଜଣାଇବାକୁ ଆସିଥିଲି। ଏଇଟା ପ୍ରଥମ ନିମନ୍ତ୍ରଣ, ଏଇଠୁ ଆମେ ଆରମ୍ଭ କଲୁ। ଆଜି ନିମନ୍ତ୍ରଣ ସେମାନେ ଧରିକି ଆସିଲେ, ଆମେ ଭାରି ଖୁସି, ଆମ ଗ୍ରାମବାସୀମାନେ ବି ବହୁତ ଖୁସି। ନିମନ୍ତ୍ରଣ ରଖିଲୁ ଆଉ ଆମେ ନିଶ୍ଚୟ ଯିବୁ। ଆମର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆମକୁ ନିମନ୍ତ୍ରଣ ଆସିଛି। ଖୁସିକୁ ବ୍ୟକ୍ତ କରିହେବନି, ଲୋକଙ୍କର ଉତ୍ସାହର ଦେଖିକି ଜଣାପଡ଼ିଯାଉଛି।